ସାଧନାରେ ନିୟୋଜିତ ଅଛନ୍ତି ବର୍ଷିଆନ ଶିଳ୍ପୀ ନାରାୟଣ ଚନ୍ଦ୍ର ସେନାପତି। କାଗଜ କଲମ ନେଇ ଆଙ୍କୁଛନ୍ତି ସାମ୍ନାରେ ଥିବା ବ୍ୟକ୍ତିଙ୍କ ପ୍ରତିକୃତି। ବ୍ୟକ୍ତି ଜଣକ ହେଉଛନ୍ତି ଆମ ଅର୍ଗସ୍ ନ୍ୟୁଜ୍ର ଧାମନଗର ପ୍ରତିନିଧି ବିଶ୍ୱଜିତ ପଲାଇ। ବିଶ୍ୱଜିତଙ୍କୁ ଦେଖି ଦେଖି ନାରାୟଣ ଖୁବ୍ କମ୍ ସମୟ ମଧ୍ୟରେ ଆଙ୍କି ଦେଇଥିବା ପ୍ରତିଛବି ଅବିକଳ ମନେ ହେଉଛି। ନାରାୟଣ ଯାହାକୁ ଥରେ ଦେଖନ୍ତି ତାଙ୍କ ଛବି ମସ୍ତିଷ୍କରେ ପ୍ରତିଲିପି ହୋଇଯାଏ, ତାପରେ ତାଙ୍କ ଆଙ୍ଗୁଳି ତୁଳିକୁ ଚଲାଏ କାନଭାସ ଉପରେ। ନାରାୟଣ କହନ୍ତି, ମୁଁ ଏବେ ଜଣେ ପର୍ଯ୍ୟବେକ୍ଷକ, ପ୍ରକୃତି ଆଉ ପରିବେଶକୁ ପର୍ଯ୍ୟବେକ୍ଷଣ କରି ଯାହା ଦେଖେ ତାହା ଆଙ୍କି ପକାଏ। ଯେମିତି କଳା, ସଂସ୍କୃତି, ଭାଷା, ସାହିତ୍ୟର ବିକାଶ ହେବ ଏବଂ ବିଶ୍ୱସ୍ତରରେ କିପରି ଓଡ଼ିଆମାନଙ୍କୁ ଲୋକ ଚିହ୍ନିବେ, ସଂସ୍କୃତି ମାଧ୍ୟମରେ ମୁଁ ମୋ ସରକାର, ଯେତେ ସରକାର ଗଲେଣି ଫ୍ରିଡମ୍ ଠାରୁ, ଭାରତ ସ୍ୱାଧୀନତା ଲାଭ କଲାଠାରୁ, ସବୁ ସରକାରଙ୍କ ସହିତ ମୁଁ ସହଯୋଗ ରଖିଆସିଛି ଏବଂ ଜନସାଧାରଣଙ୍କର କାମ କରିଆସିଛି, ଚିତ୍ରକଳା ଠାରୁ ହସ୍ତଶିଳ୍ପ କତୁରୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଢତିରି ପଞ୍ଚାୟତର ମହାନ୍ତିଆ ଗାଁ, ଏହି ଗାଁର ନୂଆଣିଆ ଏହି ଚାଳଛପର ଘରେ ଶିଳ୍ପୀ ନାରାୟଣଙ୍କ ଚାଲିଛି ସଂସାର। ପ୍ରକୃତିକୁ ନିରୀକ୍ଷଣ କରି ଚିତ୍ର ଆଙ୍କୁଥିବା ଏହି ବରିଷ୍ଠ ଶିଳ୍ପୀଙ୍କ ତୁଳିରେ ଜୀବନ୍ତ ହୋଇଛି ଅନେକ ପ୍ରତିକୃତି। ଚଳଚ୍ଚିତ୍ର ସହିତ ଅନେକ ପୁସ୍ତକର ପ୍ରଚ୍ଛଦ ଚିତ୍ର ତିଆରି କରିଛନ୍ତି ନାରାୟଣ। ଚିତ୍ରାଙ୍କନ ସହିତ ନାଟ୍ୟ ରଚନା, ନିର୍ଦ୍ଦେଶନା, ଅଭିନେତା ଓ କଥାକାର ଭାବେ ତାଙ୍କୁ ମନେ ରଖିଛି ପରିବାର ଓ ମହାନ୍ତିଆ ଗ୍ରାମ। ଏଥିପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରଦାନ କରାଯାଇଛି ପ୍ରଶସ୍ତିପତ୍ର। କଳାକାର ଓ ଶିଳ୍ପୀ ଭାବରେ ସମାଜକୁ ତାଙ୍କର ଅବଦାନ ଅନନ୍ୟ ବୋଲି କହିଛନ୍ତି ତାଙ୍କର ମଝିଆ ପୁଅ ଆଉ ଜଣେ ଗ୍ରାମବାସୀ। ନାରାୟଣ ଜେଜେ ବହୁତ ଜଣେ ବହୁତ ବଢ଼ିଆ ମଣିଷ, ଆଉ ତାଙ୍କର ଯେଉଁ ଚିତ୍ର ଆମେ ଛୁଆବେଳୁ ଦେଖିଆସୁଛୁ, ସେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ଆଙ୍କନ୍ତି, କବିତା ଲେଖନ୍ତି, ନାଟକ ଲେଖନ୍ତି, ଆଉ ସେ ବହୁତ ମାନେ ସର୍ବଗୁଣ ସମ୍ପନ୍ନ ଲୋକଟିଏ ଏବଂ ବହୁତ ଗୁଣ ସମ୍ପନ୍ନ ବ୍ୟକ୍ତି ଜଣେ। ସମାଜ ପାଇଁ ବହୁତ ମଙ୍ଗଳ କାର୍ଯ୍ୟ କରିଛନ୍ତି, ଡେଭଲପମେଣ୍ଟ କାମରେ ମଧ୍ୟ ସାହାଯ୍ୟ କରିଛନ୍ତି। ମୋ ବାପାଙ୍କର ବହୁତ ଗୁଣ ପାଇଁ ସିଏ ହେଉଛି ସମ୍ମାନ ପାଇଁ କେବଳ କାର୍ଯ୍ୟ କରିଛନ୍ତି, କୌଣସି ଅର୍ଥ ପାଇଁ କାର୍ଯ୍ୟ କରିନାହାନ୍ତି, ସମ୍ମାନକୁ ଦେଖି ବଞ୍ଚିଛନ୍ତି ସେମାନେ। ଧନ ଅପେକ୍ଷା ଜୀବନବ୍ୟାପୀ ସମ୍ମାନକୁ ଶ୍ରେୟ ଦେଇ ଆସୁଥିବା ଏହି ବର୍ଷିଆନ କଳାକାର ଏବେ ପରିଣତ ବୟସରେ ଅଭାବବୋଧକୁ ସାମ୍ନା କରି ଚାଲିଛନ୍ତି। ତାଙ୍କୁ ସରକାର କଳାକାର ଭତ୍ତା ଯୋଗାଇଦେଲେ ଜରା ଜୀବନରେ କିଛିଟା ଉପଶମ ମିଳନ୍ତା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।